ମୁଁ ଡେଲି ସକାଳେ ନାସ୍ତାରେ ଆମର ଡେଲି ମୁଁ ଅଣ୍ଡା 2ଟା ଖାଏ। ସମୟ ଯଦି ହେଇଗଲା ଭାତ ଖାଇବା ସମୟ ତ ଭାତ ସାଙ୍ଗେ ଅଣ୍ଡା ଖାଇଦିଏ। ଭାଇମାନେ ଭଲ ଭଲ ଜିନିଷ ଖାଆନ୍ତୁ। କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି ୟାର। କାହିଁକି ସେ ଖରାପ ଜିନିଷ ଖାଉଛ? ଗୁଟକା ସଫଲ ମଦ ଗଞ୍ଜେଇ ବିଡ଼ି ସିଗାରେଟ୍ କେତେ କଥା ବେକାର ଜିନିଷ ଖାଉଛ। ଏତେ ସୁନ୍ଦର ସୁନ୍ଦର ଭାତ ତୁଣ ଅଣ୍ଡା ମାଂସ କେତେ ଭଲ ଭଲ ପନିପରିବା ତୁଣ ଅଛି ସେ ଖାଉନ। ପ୍ଲିଜ୍ ୟାର ଭାଇମାନଙ୍କୁ ଗୋଟେ ରିକ୍ୱେଷ୍ଟ ମୋର ଯେ ଭଲ ଜିନିଷ ଖାଅ ଆଉ ବହୁତ ଦିନ ଯାଏ ବଞ୍ଚନ୍ତୁ ଆଉ ଭଲ ଶରୀର ରଖନ୍ତୁ। ଆଉ ଖରାପ ଜିନିଷ ଖାଇବେ ତ ଶରୀର ବହୁତ ଶୀଘ୍ର ଖରାପ ହେଇଯିବ ଆଉ ଆପଣ ବି ଏ ଦୁନିଆରେ ରହିବେନି। ତ ଏଇ କଥାଟା ମୋର ଧ୍ୟାନ ଦେଇ ସମସ୍ତେ ନିଜେ ନିଜେ ଭଲ ଜିନିଷ ଖାଇବେ। ଆଉ ସକାଳେ ଆଉ ସନ୍ଧ୍ୟାରେ ନିହାତି ଭାବରେ ବ୍ୟାୟାମ ଜିମ୍ ଟିକେ କରନ୍ତୁ। କ'ଣ ପାଇଁ ନା ଆମ ଶରୀରଟା ବ୍ୟାୟାମ ଜିମ୍ ଟିକେ କରିଲେ ଭଲ ଆକାରରେ ରହିବ ଆଉ ସୁସ୍ଥ ରହିବ। ଯେକୌଣସି ରୋଗଜନକ କିଛି ଏତେ ଶୀଘ୍ର ଆସିବନି। ଆମେ କ'ଣ ପାଇଁ ରୋଗ ହେଇକରି ଆମେ କ'ଣ ମେଡ଼ିକାଲରେ ପଇସା ଦେବା? ତ ସେଇ ଆମେ ଯେଉଁ ମେଡ଼ିକାଲ ପଇସା ଦେବା ଅପେକ୍ଷା ଆମେ ନିଜ ଜିନିଷ ଭଲ ଜିନିଷ ଖାଇକି ବଡ଼ି ସଡ଼ି ବନେଇଲେ ରୋଗ ହେବନି ଆଉ ବହୁତ ସୁନ୍ଦର ଆକାରରେ ଭଲ ଦେଖା ବି ଯିବା। ତ ସେଇ ଇଏରେ ତ ସମସ୍ତେ ଧ୍ୟାନ ଦେବେ ଯେ ଶରୀର ହିଁ ସବୁକିଛି। ଶରୀର ଥିଲେ ଆପଣ ଇନକମ୍ କରିବେ ସବୁକିଛି କରିପାରିବେ। ଶରୀର ନଥିଲେ କିଛି କାମ କରିପାରିବେ ନା ଇନକମ୍ କରିପାରିବେ କିଛି କରିପାରିବେନି। ତ ସେହିପରି ମୁଁ ବି ମୋର ଟାଇମ୍ ହୁଏନି। ମୁଁ ସେମିତି ସକାଳ ସନ୍ଧ୍ୟା ସେ ଡ୍ୟୁଟି ସମୟ ଭାତ ରୋଷେଇ ସମୟ ଯେଉଁ ସମୟରେ ବି ମୁଁ ଟିକେ କରେ ଏମିତି ଏକ୍ସରସାଇଜ୍। ତ ଚାଲୁ ଏକ୍ସରସାଇଜ୍ ନିହାତି ଭାବରେ ଆଉ ଭିଡ଼ିଓ ବି ଏମିତି ଆସିବ। ତ ମୁଁ ଭିଡ଼ିଓ ଛାଡ଼ିବା ଏହା ଯେ କାହାକୁ ଦେଖେଇବାର ନୁହଁ। ତ କିଛି ଲୋକମାନଙ୍କୁ ଶିକ୍ଷା ମିଳିବା ଜରୁରୀ ଯେ ଏକ୍ସରସାଇଜ୍ କଲେ କ'ଣ ସୁବିଧା ହୁଏ ଆଉ କ'ଣ ଅସୁବିଧା ହୁଏ କ୍ଲିୟର୍ ଜଣାଯିବ।